ବିଶ୍ୱର ପ୍ରଥମ ଉନ୍ନତ ଏଆଇ ଏଜେଣ୍ଟ 7 ମିନିଟରେ ଶେଷ କରିବ 8 ଘଣ୍ଟାର କାମ। ତେବେ ବର୍ତ୍ତମାନ ସୂଚନା ଅନୁସାରେ ଆଇଆଇଟି ଦିଲ୍ଲୀ ବିଶ୍ୱର ପ୍ରଥମ ଉନ୍ନତ ଏଆଇ ଏଜେଣ୍ଟ ପ୍ରସ୍ତୁତ କରିଛି, ଯାହା ଅଧ୍ୟୟନ ଦିଗ ଓ ବେଗକୁ ବଦଳାଇବ। ଏହାର ନାଁ ଏଆଇଏଲ୍ଏ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏହା କୌଣସି ସାଧାରଣ ଏଆଇ ଟୁଲ୍ ନୁହେଁ, ପ୍ରୟୋଗଶାଳାରେ ନିଜେ ଅନେକ ପରୀକ୍ଷଣ କରିବାରେ ସକ୍ଷମ। ଏହାର ପ୍ରସ୍ତୁତି ପ୍ରାୟ ଏକ ବର୍ଷ ସମୟ ଲାଗିଛି। ଏହାର ପ୍ରସ୍ତୁତି ଟିମ୍ ସଦସ୍ୟ ପ୍ରଫେସର ଏନ୍. ଏମ୍. ଅନୁପ କୃଷ୍ଣନ କହିଛନ୍ତି, ଏହି ପ୍ରୋଜେକ୍ଟରେ ଭାରତୀୟ ଅଧ୍ୟୟନକର୍ତ୍ତାଙ୍କ ସମେତ ଜର୍ମାନୀର ଦୁଇ ଜଣ ଅଧ୍ୟୟନକର୍ତ୍ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଆଇଏଲ୍ଏ ଅଧ୍ୟୟନକର୍ତ୍ତାଙ୍କ ସହଯୋଗୀ ଭାବେ କାମ କରେ, ଯେଉଁ କାମରେ ଅଧ୍ୟୟନକର୍ତ୍ତାଙ୍କୁ ସବୁଠାରୁ ଅଧିକ ସମୟ ଲାଗେ, ଏଆଇଏଲ୍ଏ ତାକୁ ଖୁବ୍ ଶୀଘ୍ର ଶେଷ କରିପାରେ। ଯେଉଁଠି ଜଣେ ଅଧ୍ୟୟନକର୍ତ୍ତାଙ୍କୁ ଗୋଟିଏ କାମ ଶେଷ କରିବାକୁ 7ରୁ 8 ଘଣ୍ଟା ସମୟ ଲାଗେ, ଏଆଇଏଲ୍ଏ ତାକୁ ମାତ୍ର 7 ମିନିଟରେ ଶେଷ କରିବ। ଏଆଇଏଲ୍ଏକୁ ମଧ୍ୟ ଚାଟ୍‌ଜିପିଟି ଭଳି ପ୍ରମ୍ପ୍ଟ ଦିଆଯାଇଛି, କିନ୍ତୁ ଫଳାଫଳ ଫରକ ଦେଖିବାକୁ ମିଳିଛି। ଚାଟ୍‌ଜିପିଟି କେବଳ ପ୍ରଶ୍ନ ଉତ୍ତର ଦିଏ, ଏଆଇଏଲ୍ଏ ପରୀକ୍ଷଣ ପାଇଁ କୋଡିଂ କରେ ଏବଂ କୌଣସି ମାନବୀୟ ସାହାଯ୍ୟ ବିନା ତାକୁ ନିଜେ ପ୍ରଦର୍ଶନ କରେ। ଏଆଇଏଲ୍ଏ ଉପରେ ଅଦ୍ୟାବଧି 100 ପରୀକ୍ଷଣ କରାଯାଇଛି, ଯେଉଁଥିରେ ତା'ର ସଠିକତା ହାର ପ୍ରାୟ 80% ରେକର୍ଡ ରହିଛି। ଏଆଇଏଲ୍ଏ ସ୍ୱାସ୍ଥ୍ୟ, ପରିବେଶ, ଉର୍ଜା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅଧ୍ୟୟନ ଓ ପରୀକ୍ଷଣ ବେଗକୁ ଅନେକ ଗୁଣ ବଢ଼ାଇପାରେ। ତେବେ ଏତେ ସବୁ ଗୁଣ ସତ୍ତ୍ୱେ ଏଆଇଏଲ୍ଏ ପ୍ରସ୍ତୁତକର୍ତ୍ତା ସ୍ପଷ୍ଟ କରିଛନ୍ତି, ଏହି ଟେକ୍ନୋଲୋଜି କାହାର ଚାକିରି ଛଡ଼ାଇବା ପାଇଁ ନୁହେଁ। ଏହାର ଲକ୍ଷ୍ୟ ମାନବ ଅଧ୍ୟୟନକୁ ଆହୁରି ଉଚ୍ଚକୁ ନେବା, ଯାହାଦ୍ୱାରା ମଣିଷ ଓ ମେସିନ୍ ମିଳିତ ଭାବେ ବିଜ୍ଞାନକୁ ନୂଆ ଶିଖରକୁ ନେଇପାରିବେ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।